अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। सॉरी सर। मयूरी सर सुमा। ସେତିକି ଥାଉ ଜୟ ସାର୍ ମୁଁ ଆଉ ହସି ପାରିବିନି ହସି ହସି ମୋ ପେଟ ପୁରା ଧରାଜ ହେଇଗଲାଣି ବାବା ଆମର ଥରେ ବାହାଘର ସରିଯାଉ ତାପରେ ଆପଣ ଦେଖିବେ ଆପଣଙ୍କର ସବୁ ସିକ୍ରେଟ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି ଜୟ ବାବୁ ମୁଁ ଆଜି ବହୁତ ଖୁସି କାହିଁକି ନା ଏତେ ଖୁସିରେ ମୁଁ ଆପଣଙ୍କୁ କେବେ ବି ଦେଖିନଥିଲି ସେଇଥିପାଇଁ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ବାବା ଏକ୍ସାଇଟମେଣ୍ଟ ତ ରହିବା ଜରୁରୀ ନା ମାନିନୀଙ୍କ ପରି ଝିଅ ଆଜି ମୋ ଲଭ୍କୁ ଆକ୍ସେପ୍ଟ କରି ଅଫିସିଆଲି ମୋ ସାଙ୍ଗରେ ରହିବା ପାଇଁ ଯାଉଛନ୍ତି ଆଉ ୟାଠାରୁ ବେଷ୍ଟ ମୁଭମେଣ୍ଟ ଆଉ ମୋ ଲାଇଫ୍ରେ କ'ଣ ହେଇପାରେ ଏଇଟା ହିଁ ମୋ ଲାଇଫ୍ର ସବୁଠୁ ବେଷ୍ଟ ମୁଭମେଣ୍ଟ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଯେତେ ସବୁ ବେଷ୍ଟ ମୁମେଣ୍ଟ ହେଇଛି ନା ଏଇ ମୁମେଣ୍ଟ ସେ ସବୁ ମୁମେଣ୍ଟକୁ ଓଭରଟେକ୍ କରିଦେଇଛି ବାବା ଆଜି ଦିନ ମୋର ଆଉ ମୋ ମାନିନୀଙ୍କର ଆମ ଜୀବନରେ ଏଇ ଦିନଟି ଗୋଟେ ବେଷ୍ଟ ଆଉ ସ୍ପେଶିଆଲ ମୁମେଣ୍ଟ ଭାବରେ ଗଣା ହବ ବାବା ସତରେ ଆଇ ଏମ୍ ଏକ୍ସଟ୍ରିମଲି ହାପି ସିରିୟସ୍ଲି ମୁଁ ଯେତେବେଳେ ଆଜି ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇବି ସେତେବେଳେ ମୁଁ ତାଙ୍କ ଆଖିରେ ଖୁସିର ଲୁହ ଦେଖିବା ପାଇଁ ଚାହେଁ ମୁଁ ତମର ଆଉ ତମେ ମୋର ଆଉ ଆମ ମଝିରେ ଆଉ କେହି ବି ଆସିପାରିବେନି ଆଉ ଏଇ କଥା ତାଙ୍କ ଆଖିରେ ମୁଁ ଆଖି ମିଶେଇ କହିବା ପାଇଁ ଚାହେଁ ବାବା ମୋର ମାନିନୀଙ୍କୁ ନେଇକି ବହୁତ କିଛି ସ୍ୱପ୍ନ ଅଛି ଆଉ ମୋର ବିଶ୍ୱାସ ଆଜି ମୋର ସବୁକିଛି ସ୍ୱପ୍ନ ନିଶ୍ଚୟ ପୁରା ହବ ଆଇ ଏମ୍ ଜଷ୍ଟ ୱେଟିଂ ଫର୍ ଦ ମୁମେଣ୍ଟ ନା ଏ କଥା ମୁଁ ଏଜିଙ୍କୁ ଜମା ବି ଜଣେଇପାରିବିନି ଏ କଥା ମୋତେ ମାନିନୀ ମାଙ୍କୁ ହିଁ ଜାଣିବାକୁ ପଡ଼ିବ ମୋ ମାଟା ଅଛି କେତେ ସୁନ୍ଦର ଦିଶୁଛି ମା ଏକଥା ତ ମୁଁ ପିଲାବେଳୁ ଜାଣିଛି ଯେ ମୁଁ ବିୟୁଟି କୁଇନ୍ ମୁଁ ଯେତେବେଳେ ଜନ୍ମ ହେଇଥିଲି ମାନେ ମୋ ଡେଲିଭରି ସମୟରେ ସେତେବେଳେ ସେଠି ଯେଉଁ ଡକ୍ଟର ଥିଲେ ନା ସିଏ ମୋତେ ଦେଖିକି କହିଲେ କେତେ ସୁନ୍ଦର ଝିଅଟା ହେଇଛି ଆଉ ହଁ ସିଏ ତ ମୋ ବାପା ମାଙ୍କୁ କହିଲେ ଯେ ମୋତେ ଆକୁ ଦେଇଦେବା ପାଇଁ କିନ୍ତୁ ମୋ ବାପା ମା କହିଲେ ନା ଇଏ ହଉଛି ଆମ ଘରର ମହାଲକ୍ଷ୍ମୀ ତେଣୁ ଆକୁ ଆମେ ଆଉ କାହାକୁ ବି ଦେଇପାରିବୁନି ସିଏ ଏବେ ତାଙ୍କ ଘରର ମହାଲକ୍ଷ୍ମୀକୁ ଆମକୁ ଦେଇଦେଇଛନ୍ତି Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।